ସମସ୍ତଙ୍କୁ ସ୍ୱାଗତ। ତୁମେ ସମସ୍ତେ ଆମ ଦେଶର ନାମ ଜାଣିଥିବ। ହଁ, ଆମ ଦେଶର ନାମ ଭାରତ। ତୁମେ ସବୁ ଭାରତ ମାତାର ସନ୍ତାନ। ବର୍ତ୍ତମାନର ଶିଶୁ ଭବିଷ୍ୟତରେ ଜଣେ ଦାୟିତ୍ୱବାନ ନାଗରିକ ହୋଇ ଦେଶର ନାମ ଉଜ୍ଜ୍ୱଳ କରିବ। ଆସ, ଆମ ଦେଶକୁ ନେଇ ଏକ କବିତା ଶୁଣିବା। ମୁକ୍ତ ଚିନ୍ତା, ମୁକ୍ତ ଚେତନା, ମୁକ୍ତ ଆମେରେ ଆଜି। ଯନ୍ତ୍ରଣା ଜଞ୍ଜିର ଭାଙ୍ଗି ଦେଇ ଆମେ ସ୍ୱାଧୀନ ହୋଇଛୁ ଆଜି। ରକ୍ତେ ଆମର ଶକ୍ତ ପ୍ରହାର ହେଉଥିଲା ଘନ ଘନ, ଜୀର୍ଣ୍ଣ ଦେହର ଶୀର୍ଣ୍ଣ ତନ୍ତ୍ରୀ ବି କରୁଥିଲା ଆନ୍ଦୋଳନ। ଘୃଣ୍ୟ ଅତ୍ୟାଚାର ଦଗ୍ଧ ଶରୀର ଅସହ୍ୟ ଦହନ ଭାଜି, ନିଜ ହସ୍ତରେ ଶତ୍ରୁକୁ ଛେଦି ସ୍ୱାଧୀନ ଆମେରେ ଆଜି, ସ୍ୱାଧୀନ ଆମେରେ ଆଜି। ଆଜି ଆମେ ସ୍ୱାଧୀନ ଭାରତର ସନ୍ତାନ ବୋଲି ଦମ୍ଭର ସହ କହିପାରୁଛେ। ସନ୍ତାନ ମାନେ ଶିଶୁ, ଠିକ୍ ତୁମ ପରି। ଆମେ ଆଜି ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ ଭାରତର ଶିଶୁ ପଦ୍ୟକୁ ପଢ଼ିବା। ଏହି ପଦ୍ୟର କବି ହେଉଛନ୍ତି ଶ୍ରୀ ଅନ୍ନଦା ପ୍ରସାଦ ରକ୍ଷିତ। ସେ 1927 ମସିହା ନଭେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଉପନ୍ୟାସ ଯଥା କେତେ କଣ୍ଟା କେତେ ଫୁଲ, ସ୍ୱର୍ଣ୍ଣରେଣୁ, ଗଳ୍ପ କଥନିକା ନୀଳ ଆକାଶ ଓ ସବୁଜ ଧରଣୀ, କବିତା ବଜ୍ର ଓ ବିଦ୍ୟୁତ୍, ଶିଶୁ ସାହିତ୍ୟ ଯଥା ଟିମଟିମା ଟିମ୍ ଟିମ୍ ଇତ୍ୟାଦି ରଚନା କରି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରି 2002 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଯାଇଛନ୍ତି। ବର୍ତ୍ତମାନ ଆମେ ଆମ ଭାରତର ଶିଶୁ ପଦ୍ୟକୁ ଆବୃତ୍ତି କରିବା। ଯେ ଦେଶ ପୁଣ୍ୟ ବୁକେ ବହି ଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ, ରକ୍ତ କମଳ ସମ, ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବ ପୁଲକରେ ଭରି ଦେବୁ ପ୍ରାଣ ହସାଇ ଜଗତ ସାରା, ହସାଇ ଜଗତ ସାରା, ହସାଇ ଜଗତ ସାରା। ପିଲେମାନେ, ଆମେ ଏବେ ଯାହା କଠିନ ଶବ୍ଦ ଅଛି ତାର ଅର୍ଥ ଜାଣିବା। ଯେଉଁ ଦେଶର ପୁଣ୍ୟ ଶରୀରରେ ଗଙ୍ଗା ଯମୁନା ପରି ଚିରସ୍ରୋତା ନଦୀ ପ୍ରବାହିତ, ପାଦ ଦେଶରେ ନୀଳ ସମୁଦ୍ର ତା'ର ଲହରୀରେ ଗୀତ ଗାଇ ଗାଇ ଯାହାର ପାଦକୁ ଛୁଇଁ ଛୁଇଁ ଯାଉଛି, ହିମାଳୟ ପର୍ବତ ଯାହା ମଥା ଉପରେ ମୁକୁଟ ପରି ଶୋଭା ପାଉଛି। ପିଲାମାନେ, ତୁମେ ଜାଣିଛ ହିମାଳୟ ପର୍ବତ ବରଫାବୃତ। ସେଇ ପୁଣ୍ୟ ମାଟିରେ ଜନ୍ମ ଲାଭ କରି ଆମେ ଧନ୍ୟ ହୋଇଯାଇଛୁ। ଏ ଦେଶର ମାଟିରେ, ପାଣିରେ, ପବନରେ ଆମ ଦେହ ଗଢ଼ା ଓ ଏ ଦେଶର ମାଟିରେ ହିଁ ଆମ ଦେହ ମିଶିଯିବ। ଏଇ ଭାରତର ସନ୍ତାନ ଆମେ, ଆମେ ଅସଂଖ୍ୟ ସନ୍ତାନ, ଅଗଣିତ। ଆମେ ଏ ଦେଶରେ ସୁନ୍ଦର ରକ୍ତ ରଙ୍ଗର ପଦ୍ମଫୁଲ ପରି ଫୁଟି ଉଠିଛୁ। ଆମେ ଅତୁଳନୀୟ। ଆମେ ଆମର ବିଶେଷ ଗୁଣରୂପକ ବାସ୍ନାରେ ଚତୁର୍ଦିଗ ମହକାଇ ନୂଆ ଗଛର ଡାଳରେ ଆନନ୍ଦରେ ଦୋଳି ଖେଳୁଛୁ। ଏ ଦେଶର ଉଦ୍ୟାନରେ ରଙ୍ଗ ବେରଙ୍ଗୀ ଫୁଲକଢ଼ି ହୋଇ ଶୋଭା ପାଉଛୁ। ମରୁଭୂମିରେ ଆମେ ଅମୃତର ବର୍ଷାଧାରା ସୃଷ୍ଟି କରିପାରିଛୁ। ଆମେ ସମସ୍ତଙ୍କ ପ୍ରାଣରେ ନୂଆ ନୂଆ ରୋମାଞ୍ଚ ଭରିଦେବୁ। ଆମେ ଭାରତର ଶିଶୁ ବୋଲି ଗର୍ବ ମଧ୍ୟ କରିବୁ। ଧନ୍ୟବାଦ।